ମହାପ୍ରଭୁଙ୍କର ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ 3 ଦିନ ବ୍ୟାପୀ ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ, ଯେଉଁଥିରେ କି ମହାପ୍ରଭୁ ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ବା ଦୀପଦାନ କରିଥାନ୍ତି। ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇଛନ୍ତି। ସନ୍ଧ୍ୟା ଧୂପ ସମୟ ବର୍ତ୍ତମାନ ହେବାକୁ ବସିଲାଣି। ମହାପ୍ରଭୁ ଅପୂର୍ବ ସେ ବେଶ, 28 ହାତର ଯୋଉ କପଡ଼ା କଟନରେ ତିଆରି ହୋଇଥିବା କୁମ୍ଭ ଧଡ଼ିବାଲା ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ଏବଂ 1.5 ଫୁଟ ଓସାରର କୁମ୍ଭ ପଡ଼ିଛି ତା ଦେହରେ। ସେଇ ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ନଳିଭୁଜ ଧାରଣ କରିଛନ୍ତି ସୁବର୍ଣ୍ଣର, ଯୋଉଥିରେ କି ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ସଂକେତ ଶୋଭା ପାଉଛି। ତା ସହିତ ଆଡ଼କାନି, ଚନ୍ଦ୍ରିକା, ଚନ୍ଦ୍ର, ସୂର୍ଯ୍ୟ, ଚିତା ଏବଂ କମରପଟି, ଏଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ଶୋଭାବର୍ଦ୍ଧନ କରୁଛି।